नमो भगवते वासुदेवाय। श्रीमद्भागवत दशम स्कंध चतुर्थिंशोऽध्याय। कहन्ति व्यासंकतनुज शुण परीक्ष महाराज। सुकौवाच गोपीए कृष्ण बोल शुणी चिंता छाड़िले मने गुणी। सेवाली कुदे हृषिकेश आरंभ कले केली रस। रास उत्सवे ब्रज नारी एकर कर आरे धरी। अनंत माया जोग करी 16 सहस्र रूप धरी। गोपीके गोविंद गोटिए स्वर्गे देखंती देवताए। के कंठ तटे भिड़ी तोसे चुंबन दियंती हरसे। कृष्णर देखी क्रीड़ा रस त्रिदशे होइले हरस। गंधर्व यक्ष अपसरी विमाने गगने संचरी। देखंती गोविंदर केली सपत स्वर्गलोके मिली। दुंदुभिनाद गीत स्वरे कुसुम बरसंती शिरे। गंधर्वे अपसरी मेले नृत्य करंती रस भोले। हरि विनोदे ब्रज नारी आनंदे वृंदावने पुरी। अमरेश्वरा सहिते विमाने बसी शून्य पथे। देखंती गोविंदर नृत्य समस्ते होई मोहगत। गोपींक ढलिबार गति अंग भंगिमा झलकंती। बलय नुपुर शबदे किंकिणी ताल गीत नादे। केही न शुणंती गहळे कृष्णर माया जोग बळे। नील पर्वत मध्ये करी जेसने सुवर्ण पाचेरी। गोपींक मध्ये श्री रंग सुंदर कोटी अनंग। नृत्य करंती गोप नारी गीते मोहिले नर हरि। बेनी जुवती कंधे कर देईण उभा चक्रधर। ए विधि सबु नारी कंधे भुज जुगल देई छंदे। जेन्हे कनक कंठी बेनी मध्यरे सोहे नीलमणि। होईण अनेक पीरती मंडल आकार जुवती। पाद चालंती अंग भंगे भ्रुकुटी कुटिल पांगे। हरि हरि बोल। कुच मंडलु वस्त्र चली नाचंती देई करताली। मुखे सोहई श्रम झाल कबरी खसी फूलमाल। वस्त्र पड़ई फिटी तले कटी में खड़ा असंभाले। बिजुली जेन्हे नील मेघे दिशंती गोविंदर लागे। गोपीए मिली नृत्य रसे गावंती गीत मन तोसे। अति सुस्वरे कले गान सबदे पुरीला गगन। एक गोपिका कृष्ण संगे आलाप कला गीत रागे। षडज आदि पंच स्वर मोहिला कमलार वर। सेनाद घेनी आर गोपी आलाप कला कनिरोपी। ध्रुव ताଳରେ विश्रामीला शुणी हसंती नंदबला। केश्रमे कृष्ण पासे थाई भुजे आलिंगन करई। कृष्णर कंधे देई हस्त शिथिल हेला झिन वस्त्र। कबरी फिटी फूल माळे अबनी पड़िले गहळे। श्रीकृष्ण भुज धरी गो
ଗୋପୀ ଆଘ୍ରାଣ କଲା ଶ୍ୱାସ ଖେପି ଚନ୍ଦନେ ସାମଳିଲା ହୋଇ ଉତ୍ପଳ ପ୍ରାୟ କବାସଇ ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ କି ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ କୁଣ୍ଡଳ ତଳେ ମୁଖ ଦେଲା ଚୁମ୍ବନ୍ତେ ତାମ୍ବୁଳ ପାଇଲା କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରୋପି କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀର ମିଲେ ତୋଷ ହୋଇ ହରିର କଣ୍ଠେ ଭୁଜ ଦେଇ ତୋଷେର ମିଲେ ଗୀତ ଗାଇ ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକେ ସୋହେ ଝାଳ ଶ୍ରମେ ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବେ ବ୍ରଜନାରୀ କବରୀ ଫିଟି ଫୁଲ ମାଳ କଟି ମେଖଳା ଅସମ୍ଭାଳ ଏମନ୍ତେ ନାନା ରସ ବନ୍ଧେ ଗୋବିନ୍ଦ ରମନ୍ତି ଆନନ୍ଦେ ହରି ହରି ବୋଲ କୁବେର ଯେହ୍ନେ ଗିରି ଶିଖେ କିନ୍ନରୀ ରମେ ଆତ୍ମା ସୁଖେ ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗୀ କେଶ ବସନ ସ୍ତନ ବାସ ଖସିଲେ ଭୂଷଣ ଶେଷ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ ନକ୍ଷତ୍ରଗଣ ଚନ୍ଦ୍ର ସଙ୍ଗେ ସକଳେ ପିଡ଼ିଲେ ଅନଙ୍ଗେ ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମା ସୁଖ ଗୋପୀଙ୍କ ମୁଖେ ଘର୍ମ ଚାହିଁ କରେ ପୋଛନ୍ତି ଭାବଗ୍ରାହୀ ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନର ହରି କୃଷ୍ଣ ନଖ କ୍ଷତ ପାଇଁ ଆନନ୍ଦେ ପୁଲକିତ ହୋଇ କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରେକେ ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ ବ୍ରହ୍ମଜାମିନୀ ଅବଶେଷ ସମୟ ଜାଣି ହୃଷିକେଶ ଜଳ କ୍ରୀଡ଼ାକୁ ମନ କରି ଗୋପୀଙ୍କି ଘେନି ବନମାଳି ପଶିଲେ କାଳିନ୍ଦୀ ଭିତରେ ଶ୍ରମ ଆରତ ଖଣ୍ଡିବାରେ କରିଣି ଯୁଥେ ଗଜ ଯେହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ କୋଟି ଜନ୍ମ ଦୁଃଖ ବିମାନେ ଥାଇ ଦେବ ନାରୀ ପୁଷ୍ପ ବରସି ସ୍ତୁତି କରି ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ ଚନ୍ଦ୍ର କିରଣେ ବନ ଭୂମି ସୁନ୍ଦର ପ୍ରକାଶେ ଯାମିନୀ ବ୍ରଜ ଅବଳା ଘେନି ସଙ୍ଗେ କୃଷ୍ଣ କିଡ଼ନ୍ତି ସୁଖ ରଙ୍ଗେ ହରି ହରି ବୋଲ ଯାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ତେଣୁ ଖ୍ୟାତ ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲେ ସୁକଙ୍କ ବଦନ ସଭଏ କହଇ ମଧୁର ଚରଣେ ଦେଇ ବେନିକର ପରୀକ୍ଷିତ ଉବାଚ ଭୂମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି ମନୁଷ୍ୟ ଅଂଶେ ଜାତ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ ଅଧର୍ମ ନାସିବାର ଆସେ ଜାତ ହୋଇଲେ ଯଦୁବଂଶେ ଧର୍ମ ପାଳକ ନର ହରି ସେ କିମ୍
କିମ୍ପା ଅଧର୍ମ ଆଚରି ଜଗତ ଜନ ଗୁରୁ ପିତା ନୀତି ଅନୀତି ଅଧିଷ୍ଠାତା ଜାନାମ ମୁକତି ପସରା ସେ କିମ୍ପା କଲେ ପରଦାରା ମହାନିଶାରେ ଜଳେ ପଶି କ୍ରୀଡ଼ା କଲେ କ ବ୍ରହ୍ମରାଶି ବେଦ ବିରୋଧୀ କର୍ମ କରି ନିଷେଧ ବନ୍ଧ ପରିହରି ସଂସାରେ ନୁହଁ ଏ ଭଲ କର୍ମ କାଣ୍ଡକୁ ଯେ ହୁସଲ ଈଶ୍ୱର ହୋଇ ହୀନ କର୍ମ କିମ୍ପା ଛାଡ଼ିଲେ ନିଜ ଧର୍ମ ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି ହରି ହରି ବୋଲ ସୁକୌବାଚ ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ ତେଣୁଟି ଦୋଷ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବଦହି ସତ୍ୟ ପୁରୁଷ ଆତ୍ମାରତ ଆବୋରି ଅଛ ଇ ଜଗତ ତୁ ଅବା ବେଦ କର୍ମ କହୁ ବେଦ ପାଦରୁ ଜନ୍ମ ଯେହୁ ତେଣୁ ସେ ନ ମାନନ୍ତି ତାହା ଖଟାନ୍ତି ପରିଚାରେ ଯାହା ଏହାଙ୍କ ମତ ଯେ ଆଚରି ମନ ବଚନେ ଦେହ ଧରି ତୁ ଅବା ବୋଲୁ ମହିଲୋକେ ଏକଥା କରି ବେଟି ଥୋକେ ବଡ଼ର କର୍ମ ଅନୁସରି ସାନ କି ତାହା କରିପାରି ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ ଜଳଧି ମନ୍ଥନର ବିଷ ରୁଦ୍ର ହୁଆନେ ନାହିଁ ଗ୍ରାସ କୃଷ୍ଣ ଯେ ଧଇଲେ ମନ୍ଦର ଦ୍ୱାଦଶ ଜୁଣ ଗିରିବର ଆନର ଶକ୍ୟ ନୋହେ କରି ଅଙ୍ଗୁଳି ଅଗ୍ରେ ଗିରି ଧରି ଏହାଙ୍କ ବଚନ ହିଁ ସତ୍ୟ ଆନନ କରନ୍ତି ଏ ମନ୍ତ ଯେ ବୁଦ୍ଧିମନ୍ତ ସାଧୁ ଧୀର ସେ ନ କରିବେ ଏବେ ଭାର ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ ମନୁଷ୍ୟ ପଶୁଦେବଙ୍କର ଈଶ୍ୱରଙ୍କର ସେ ଈଶ୍ୱର ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଅଶୁଭ ତାର କାହିଁ ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ ଯାହାର ପଦ୍ମ ପାଦ ବାରି ଆନନ୍ଦେ ଶିବ ଶିରେ ଧରି ଯାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି ଗୋପୀ ଗୋପାଳ ଆଦି କରି ଜନ୍ତୁ ଜୀବନ ଯେ ଆବୋରି ଜଗତ ଜନ ତାରିବାରେ ଯେ ଜାତ ମନୁଷ୍ୟ ଶରୀରେ ତାର ଚରିତ ମନେ ଚିନ୍ତି ଭକତି ପଥ ଆବୋରନ୍ତି ଗୋପେ ଗୋବିନ୍ଦ ମାୟା ମୋହି କୋପ ନ କଲେ ଗୋପୀ ଚାହିଁ ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ ପୂର୍ବହୁ ଅଧିକ ସେ ନେହ ଯୁବତୀ ଜଣେ ନାହିଁ କୋହ ଶୁଣ ରାଜନ କୃଷ୍ଣ ରସ ବ୍ରହ୍ମଜାମିନୀ ହେଲା ଶେଷ ଏମନ୍ତେ ରଜନୀ ପାହିଲା ଗଗନେ ଅରୁଣ ଦିଶିଲା କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ କୃଷ୍ଣ ଚରଣେ ଦେଇ ମନ ମିଳିଲେ ଯେ ଯାହା ଭୁବନ ଗୋପୀ ଗୋବିନ୍ଦ କେଳିବନ
एणे जेहन्ति सावधान भकति हृदय परिमाणी एणे भेटिबे चक्रपाणी सकल दूरी तरु तरे से न पड़ई माया घोरे बोलई दास जगन्नाथ रास उत्सव भागवत सुजन जने एहा चिंती एणे छाड़िब मन भ्रांति भक्ति होइब तुम्भर हेळे तरिब माया घोर मुछारहीन मूढ़पणे सेवई तुम्भर चरणे मोहर नघे निबा दोष गीते कहिली कृष्ण रस पुराण कली गीत रस जहा बोइले पीतवास केताहा करिबटी आन सबुरी प्रभु भगवान जहु मुहरी सेवा कली भावेण तृपतन हिली आज्ञा मागिली पादे पड़ी ध्यान धारणा कर्म छाड़ी मन मोहइला प्रसन्न आज्ञा जे देले भगवान पुराण देश भाषा गीत रचिबु श्री भागवत तोहर हृदय आम्भे थाई पद कुपद देबु कही 1816 टीका बखाण एकु एक पूर्वे परीक्षित आगर कहिले सुक मुनिवर हरि हरि बोल ताहा प्रकाश मंचे कर आज्ञा से देले दामोदर तेणु मु ए ग्रंथ रे पसी गीत प्रबंधर से रसी सुजन सुण एक चित्ते हरिंकी भज अनुव्रते पुराण श्री भागवत वेदर मध्य सारस्वत सुख कहिले जेउ कथा सुनिले छाड़े भव व्यथा श्रीकृष्ण गोप क्रीड़ा रस कहई जगन्नाथ दास भावे श्रीकृष्ण गोप क्रीड़ा रस भावे कहई जगन्नाथ दास हरि हरि बोल। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे रासक्रीडा वर्णनं नाम 34 अध्याय।